ଆଜି ହେଉଛି ଓଡ଼ିଆ ନବବର୍ଷ, ଯେଉଁ କୁହେ କି ପାଞ୍ଜି ଯେଉଁ ଷ୍ଟାର୍ଟ ହୁଏ, ଓଡ଼ିଆର ଯେଉଁ ପାଞ୍ଜି ଆଜି ଆରମ୍ଭ ହେବ। ଏବଂ ଆମେ ଅଛୁ ବର୍ତ୍ତମାନ ହନୁମାନ ବାଟିକାରେ। ଆଜି ମଧ୍ୟ ହନୁମାନ ଜୟନ୍ତୀ, ଏଠି ପଞ୍ଚମୁଖୀ ହନୁମାନ ପୂଜା ପାଆନ୍ତି। ଏବଂ ଆଜି ବହୁତ ଗୁଡ଼ିଏ ରୀତିନୀତି ରହିଛି ହନୁମାନଙ୍କର। ଯଦି କହିବା ହନୁମାନ ବାଟିକା କଥା, ରାଉରକେଲାର ସବୁଠୁ ବଡ଼ ପ୍ରସିଦ୍ଧ ହନୁମାନ, ଏବଂ ମୁଁ ସାଇଟ୍ରେ ଦେଖାଇବାକୁ ଚାହିଁବି, 74 ଫୁଟ ଉଚ୍ଚର ମୂର୍ତ୍ତି ରହିଛି, ଯେଉଁଟାକି ରାଉରକେଲାରେ ସବୁବେଳେ ଗୋଟେ ତୀର୍ଥସ୍ଥାନ ବୋଲି କହି ଆସୁଛନ୍ତି। ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଲାଗିବାରେ ଲାଗିଛି। ଏବଂ ଟିକିଏ ସିଧାସଳଖ ପଚାରିବା, ଭକ୍ତମାନେ ଆସିଛନ୍ତି ଏବଂ ତାଙ୍କୁ ପ୍ରତିକ୍ରିୟା ନେବା କି କ'ଣ କହୁଛନ୍ତି, ଆଜି ହନୁମାନ ଜୟନ୍ତୀରେ ହନୁମାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ ହନୁମାନ ଜୟନ୍ତୀରେ ଆପଣ ହନୁମାନ ମନ୍ଦିର ଆସିଛନ୍ତି, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କରୋନା କଟକଣାରେ ଆମେ ଘରୁ ବାହାରି ପାରୁନଥିଲୁ, ଆମ ଘର ପାଖରେ ହେଇକି ଆମେ ଦେଖିପାରୁନଥିଲୁ। ଆଜି ଏତେ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି, ଆଜି ଦିନଟା ବହୁତ ଭଲରେ ଯିବ। ପ୍ରଭୁ ଶ୍ରୀରାମ ଜୟ ହନୁମାନ ସବୁଠାରୁ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତେ କୁଶଳରେ ରୁହନ୍ତୁ, କରୋନା ସମୟ ଉଭୟ ଯାଉ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ହଁ, ସବୁଆଡ଼େ ଦେଇ ଦେଇକି ଆସିଛି, ସବୁଆଡ଼େ ଦେଇ ଦେଇକି ଆମେ ଖାଲି ପାଦରେ ଚାଲି ଚାଲିକି ଆସିଛୁ, ଚପଲ ବି ପିନ୍ଧିନୁ ଆମେ ଆସିଛୁ। ବହୁତ ଦିନ ପରେ ରାହୁ ଦେଖାଲା, 2 ବର୍ଷ ପରେ ଠାକୁର ପାଖକୁ ଆସୁଛୁ। ନିହାତି ଭାବରେ ଶୁଣୁଥିଲେ କି 2 ବର୍ଷ ପରେ ସେ ଚାଲି ଚାଲି ଖାଲି ପାଦରେ ଆସିଛନ୍ତି, ଏବଂ ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇଥିଲେ। ଏଥର କରୋନା କଟକଣା ଧୀରେ ଧୀରେ ଯେଉଁ କୋହଳ ହେଇଛି, ଏବଂ ଆମେ ଯଦି କହିବା କି ପଣା ସଂକ୍ରାନ୍ତି କଥା କହିବା, ଯଦି ସମସ୍ତେ ଚଉରାରେ, ଓଡ଼ିଆମାନେ ଚଉରାରେ ଯେଉଁ ଠେକି ବସେଇ ପ୍ରତି ମାସ ସାରା ଏବେ ପାଣି ଦିଆଯିବ। ଏବଂ ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେମିତି କ'ଣ ଠିକ ଲାଗ ରହା ହେ, ଅଚ୍ଛା ଲାଗ ରହା ହେ, ଆନେ କିତନା ସାଲ ସେ ନହିଁ ଆଏ, 2-3 ସାଲ ସେ ତ ତଭି ତ ଖୁସି ଲାଗ ରହା ହେ, ହଁ ବହୁତ ଖୁସି ହେ। ଅଚ୍ଛା ଲାଗ ରହା ହେ, ହମ ଲୋକ ଜାଣତେ ନାହିଁ ଫିର ବି ମନା ରହେ, ସାଥି ସାଙ୍ଗ ମେ ଆଏ ହେ। ଯଦି ଆମେ କହିବା ରାଉରକେଲାକୁ ମିନି ଇଣ୍ଡିଆ କୁହାଯାଏ, ଏବଂ ସମସ୍ତ ବର୍ଗର ଲୋକ ଏଠାରେ ବସବାସ କରନ୍ତି। ଏଠି ଓଡ଼ିଆ ନବବର୍ଷକୁ ମଧ୍ୟ ବହୁତ ଗୁଡ଼ିଏ ଲୋକ ମାନନ୍ତି ଏବଂ ପୂଜା କରନ୍ତି। ଚଉରାରେ ଯେଉଁ ଠେକି ବସା ହୁଏ, ପଣା ଦିଆଯାଏ, ସେସବୁ ମଧ୍ୟ କରିଥାନ୍ତି। ଯଦି କହିବା ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଲାଗିଥିଲା, ଏବଂ ସବୁ କଟକଣା ହଟିବାରୁ ଲୋକମାନେ ମଧ୍ୟ ମନ୍ଦିର ଆସି ପୂଜାର୍ଚ୍ଚନା କରୁଛନ୍ତି। ଯେହେତୁ ଆଜି ଉତ୍କଳୀୟ ନବବର୍ଷ ଏବଂ ହନୁମାନ ଜୟନ୍ତୀ, ତାହାକୁ ମଧ୍ୟ ଲୋକମାନେ ମନ୍ଦିର ଆସି ପାଳନ କରୁଛନ୍ତି। ଧନ୍ୟବାଦ ସସ୍ମିତା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।